ସବୁବେଳେ ନିଜର ଏକ ନିଆରା ପରିଚୟ ସୃଷ୍ଟି କରୁଥିବା ସମାଜସେବୀ ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ଉତ୍କଳ କେଶରୀ ପରିଡ଼ା ବନ୍ୟା ବିପନ୍ନଙ୍କୁ ଭେଟି ବଢ଼ାଇଛନ୍ତି ସହଯୋଗର ହାତ। ଗତ କିଛି ଦିନ ତଳେ ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଥିଲା, ଫଳରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ଏହି ବନ୍ୟା ପ୍ରଭାବିତ ଲୋକମାନଙ୍କୁ କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଉତ୍କଳ କେଶରୀ ପରିଡ଼ା, ପୁତ୍ର ଇଞ୍ଜିନିୟର ଶ୍ରୀ କଳିଙ୍ଗ କେଶରୀ ପରିଡ଼ା ସପ, ମସିଣା, ପାଲ ଆଦି ଅତି ଆବଶ୍ୟକୀୟ ଜିନିଷ ପ୍ରାୟ 200 ପରିବାରଙ୍କୁ ବଣ୍ଟନ କରିବା ସହ ଲୋକମାନଙ୍କ ସମସ୍ୟା ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ଶ୍ରୀ କଳିଙ୍ଗ କେଶରୀ ପରିଡ଼ା ନିଜ ଛାତ୍ର ଜୀବନରୁ ବହୁ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ସହ ଗରିବ ପିଲାଙ୍କ ପାଠ ପଢ଼ିବା ପାଇଁ ବହୁ ସାହାଯ୍ୟ ସହଯୋଗ କରିଛନ୍ତି। ସେହିପରି ଡେରାବିଶି ଅଞ୍ଚଳରେ ବହୁ ଅସହାୟ ଲୋକଙ୍କ ଘରକୁ ଯାଇ ତାଙ୍କ ସମସ୍ୟା ବିଷୟରେ ବୁଝିଥିଲେ ଯୁବ ସମାଜସେବୀ ଶ୍ରୀ କଳିଙ୍ଗ କେଶରୀ ପରିଡ଼ା। ନିଜ ବାପାଙ୍କ ଆଦର୍ଶ ଆପଣାଇ ପାଟକୁରା ନିର୍ବାଚନୀ ମଣ୍ଡଳୀର ଯୁବକମାନଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି ଏହି ଯୁବନେତା। ଏହିଭଳି ଯୁବନେତାମାନେ ରାଜନୀତିକୁ ଆସିଲେ ଅସହାୟ ଲୋକମାନଙ୍କୁ ଠିକ୍ ଭାବେ ସହଯୋଗ କରିପାରିବେ ବୋଲି ଅନେକ ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।